सवितर्धुरितानि पराशुव यद्भद्रं तन्नाशुव। परम पिता परमात्मा को ମୁଁ ଅନୁରୋଧ କରୁଛି ପ୍ରଭୁ ଆପଣ ସମସ୍ତ ପ୍ରକାର ଦୋଷ ଦୁର୍ଗୁଣ ଦୁର୍ବ୍ୟସନକୁ ଦୂର କରିଦିଅନ୍ତୁ। ଯାହା ଭଦ୍ର ଉତ୍ତମ ଗୁଣ କର୍ମ ସ୍ୱଭାବ ସେ ସବୁକୁ ପ୍ରଦାନ କରନ୍ତୁ। ଆଜିକା ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଅଭିନନ୍ଦନ ବନ୍ଦନ ନମନ ଏବଂ ସ୍ୱାଗତ। ସଜ୍ଜନ, ଆମର ପ୍ରାଚୀନ ଧର୍ମଗ୍ରନ୍ଥ ହେଉଛି ବୈଦିକ ଧର୍ମ। ଯେକୌଣସି ଖ୍ରୀଷ୍ଟିଆନ ଭାଇକୁ ଆପଣ ପଚାରନ୍ତୁ ଆପଣଙ୍କର ଧର୍ମଗ୍ରନ୍ଥ କ'ଣ, ସେମାନେ ସଙ୍ଗେ ସଙ୍ଗେ ଉତ୍ତର ଦେଉଛନ୍ତି କି ଆମ ଧର୍ମଗ୍ରନ୍ଥ ବାଇବେଲ। କୌଣସି ମୁସଲମାନ ଭାଇକୁ ପଚାରନ୍ତୁ ସେମାନେ କହୁଛନ୍ତି ଆମ ଧର୍ମଗ୍ରନ୍ଥ କୋରାନ। କୌଣସି ଶିଖ ଭାଇଙ୍କୁ ପଚାରନ୍ତୁ ସେମାନେ କହୁଛନ୍ତି ଆମର ଧର୍ମଗ୍ରନ୍ଥ ଗ୍ରନ୍ଥ ସାହେବ। କୌଣସି ବୌଦ୍ଧିଷ୍ଟ ଭାଇଙ୍କୁ ପଚାରନ୍ତୁ ସେ କହୁଛନ୍ତି ଆମ ଧର୍ମଗ୍ରନ୍ଥ ତ୍ରିପିଟକ। କିନ୍ତୁ ଆଜି ଯଦି ଆମର ହିନ୍ଦୁ ଭାଇଙ୍କୁ ପଚରାଯିବ ଯେ ତୁମର ଧର୍ମଗ୍ରନ୍ଥ କ'ଣ, ସେମାନେ ନିଜ ଧର୍ମଗ୍ରନ୍ଥ ଜାଣିନାହାନ୍ତି। ଅନେକ ହିନ୍ଦୁ ଭାଇମାନେ ଆମର ଧର୍ମଗ୍ରନ୍ଥ କ'ଣ ଆମେ ଜାଣିଲେନି। ଜାଣି ରଖନ୍ତୁ ଆମ ଧର୍ମଗ୍ରନ୍ଥ ହେଉଛି ବେଦ। ଯେଉଁ ବେଦ 1,93,8,53,121 ବର୍ଷ ପୁରୁଣା ଅଟେ। ସୃଷ୍ଟି ଉତ୍ପତ୍ତି ଏବଂ ବେଦ ଉତ୍ପତ୍ତି ଗୋଟିଏ ସମୟରେ ହେଇଥିଲା। ଆଉ ବେଦର ନାମ ଋକ୍ ଯଜୁଃ ସାମ ଏବଂ ଅଥର୍ବ। ଋକ୍ ବେଦ ହେଉଛି ଜ୍ଞାନକାଣ୍ଡ, ଯଜୁର୍ବେଦ ହେଉଛି କର୍ମକାଣ୍ଡ, ସାମବେଦ ଉପାସନା କାଣ୍ଡ ଏବଂ ଅଥର୍ବ ବେଦ ବିଜ୍ଞାନ କାଣ୍ଡ। ଯେଉଁ ଚାରୋଟି ବେଦ ଏକ ଶବ୍ଦ ସମ୍ୟକ୍ ଜ୍ଞାତଃ ସ୍ୱର୍ଗଲୋକେ କାମଧୃକ୍ ଭବତି। ମହର୍ଷି ଯାସ୍କଙ୍କ ଭାଷାରେ ଚାରି ବେଦର ମନ୍ତ୍ର ସଂଖ୍ୟା 20,379 ଗୋଟି। ଏ 20,379 ଗୋଟି ମନ୍ତ୍ରର ଗୋଟିଏ ଶବ୍ଦକୁ ଯଦି ଆମେ ସମ୍ୟକ୍ ଭାବରେ ଜାଣିବା, ବୁଝିବା, ତଦନୁସାରେ ଆଚରଣ କରିବା, ମହର୍ଷିଙ୍କ ଭାଷାରେ ସ୍ୱର୍ଗଲୋକେ କାମଧୃକ୍ ଭବତି। ଏ ସଂସାର ସ୍ୱର୍ଗରେ ପରିଣତ ହେଇଯିବ ଏବଂ ଆମ ସମସ୍ତଙ୍କର କାମନା ସର୍ବୋପରି ପୂରଣ ହେଇଯିବ। ବେଦରେ ଏମିତି ରହସ୍ୟ ରହିଛି, ବେଦରେ ଏମିତି ବିଚାର ସବୁ ରହିଛି ଯେଉଁ ବିଚାର କି ଋଷି ମୁନିମାନେ ଦର୍ଶନ କରିଥିଲେ, ଯେଉଁ ବିଚାର କି ଭାରତୀୟ ପ୍ରାଚୀନ ଲୋକମାନେ ଦର୍ଶନ କରିଥିଲେ, ଯେଉଁ ବିଚାର ଅନୁସାରେ ଭାରତୀୟ ସମସ୍ତ ପ୍ରାଚୀନ ଜନସାଧାରଣ ଅକ୍ଷରେ ଅକ୍ଷରେ ପାଳନ କରି ଜୀବନକୁ ସାର୍ଥକ କରିଥିଲେ। ଆଜି ଆମେ ସେହି ବେଦ ପରମ୍ପରାକୁ ଭୁଲିଗଲେ ଏବଂ ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକତା ସଂକୀର୍ଣ୍ଣ ଭିତରେ ଆମେ ଜୀବନ ଅତିବାହିତ କରି ଜୀବନକୁ ଅଧିକ ସମୟ ଆମେ ଦୁରୁପଯୋଗ କରୁଛନ୍ତି କହିଲେ କିଛି ଭୁଲ ହେବନି। ସଜ୍ଜନ, ଆପଣମାନେ ଆସନ୍ତୁ ଆମର ପୂର୍ବ ପ୍ରାଚୀନ ପରମ୍ପରା, ବୈଦିକ ପରମ୍ପରା, ବୈଦିକ ସନାତନ ଧର୍ମକୁ ଜାଣିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ତା ଭିତରେ କ'ଣ ସବୁ ଅଛି ତାକୁ ଅନୁଧ୍ୟାନ କରନ୍ତୁ, ତାକୁ ଟିକେ ଚିନ୍ତନ କରନ୍ତୁ, ତଦନୁସାରେ ଜୀବନଯାପନ କରନ୍ତୁ। ନିଶ୍ଚିତ ଭାବରେ ଆମ ଜୀବନ ସାର୍ଥକ ହେବ ଏବଂ ଆମେ ଯେଉଁ ଅନ୍ତିମ ଲକ୍ଷ୍ୟ ଆମ ସମସ୍ତଙ୍କ ରହିଛି ପରମ ପିତା ପରମାତ୍ମାଙ୍କୁ ଭେଟିବା, ପରମ ପିତା ପରମାତ୍ମାଙ୍କୁ ସାକ୍ଷାତକାର କରିବା, ଯେଉଁ ଅନ୍ତିମ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ ନିଶ୍ଚୟ ପୂରଣ ହେବ। ଆସନ୍ତୁ ବେଦ ବିଷୟରେ ଜାଣନ୍ତୁ, ବେଦ ବିଷୟ ଜାଣିବାକୁ ଇଚ୍ଛା କରନ୍ତୁ ଏବଂ ଅନୁସନ୍ଧାନ କରନ୍ତୁ ବୈଦିକ ବିଚାର କେଉଁଠି ଅଛି
ତାକୁ ଖୋଜନ୍ତୁ ଏବଂ ତଦନୁସାରେ ଜୀବନ ଯାପନ କରନ୍ତୁ, ନିଶ୍ଚିତ ଭାବରେ ଜୀବନ ସାର୍ଥକ ହେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।